ସକାଳୁ ସକାଳୁ ମୁଁ ଆଉ ମାନସ ଦୁଇ ଜଣ ବାହାରିଲୁ ବିଲକୁ, କାରଣ ବିଲରେ ଆଜି ସାର ପଡ଼ିବ। ବାପା ଆଗରେ ଯାଇସାରିଛନ୍ତି, ଆମେ ହାତରେ ନେଇଯାଉଛୁ ସାର, ନେଲେ ସାର ବିଲରେ ପଡ଼ିବ। ଫାଇନାଲି ବନ୍ଧ ପାଖରେ ଗାଡ଼ି ରଖିଲୁ ଆଉ ଆମେ ଦୁଇ ଜଣ ବାହାରିଲୁ ଆମ ବିଲ ପାଖକୁ। ଇଏ ଦେଖିପାରୁଥିବେ କ'ଣ, ପାଖକୁ ଯାଇକିନା ଦେଖେଇବି। ଆଉ ପଛରେ ମାନସ ଚାଲିଛି ବାଲ୍ଟି ଧରିକିନା, ମୋ ହାତରେ ଅଛି ସାର ବ୍ୟାଗ୍। ଜଲ୍ଦି ଜଲ୍ଦି ଏବେ ଫାଷ୍ଟ ବିଲ ପାଖକୁ ପଳେଇବା। ଏଇଠି ଆମର ଅଛନ୍ତି ଆମର ଜାତିର ଗୌରବ ମଇଁଷି ପଲ ଏଇଠି ଅଛନ୍ତି। ଭାଇ ଗୋପାଳ ପିଲା ତ ଭାଇ ମଇଁଷି ବିନା ଆମେ ତ ଭାଇ ରହିପାରିବୁନି। ଏବେ ଚାଲ ଯିବା ବିଲ ପାଖକୁ। କାନ୍ଧରେ ମୋର ରହିଛି ସାର ବସ୍ତା। ଏବେ ଆମ ବିଲ ହିଁ ଆଗରେ ଦେଖାଯାଉଛି। ବହୁତ ଜଲ୍ଦି ଆମ ବିଲ ପାଖରେ ପହଞ୍ଚିବା। ଆଉ ପାଖ ବିଲମାନଙ୍କୁ ମଧ୍ୟ ଦେଖେଇବି କେମିତି ଅବସ୍ଥା ରହିଛି। ଭାଇରେ ବର୍ଷକୁ ଥରେ ଚାଷ ନାହିଁ ତ ବାସ ନାହିଁ। रुको जरा सबर करो, बोला धक्का मुक्की नहीं करने। ଏଇଠି ଦେଖ ଚାଷ ଜମି କେମିତି ପାହାଡ଼ ହେଇଛି। ଆସ ଆସ ଆସ, ପାହାଡ଼ ଦେଖ, ଆସ ପାହାଡ଼। ପାହାଡ଼ ଏବେ ଦେଖ, ନଈ ଦେଖ, ନଈର ପାଣି ନାହିଁ। ଏଇଟା ହେଉଛି ଆମ ବିଲ, ଦେଖିପାରୁଥିବେ ଆମ ବିଲ ଏଇ 1 ଏକରରେ ଅଛି। ଏବେ ବିଲକୁ ଗଡ଼ିବା। ବିଲକୁ ଗଡ଼ି ସାରିଲା ପରେ ଆଉ ଆର ପାଖରେ ଦେଖିପାରୁଥିବେ ଆମ ତଳା ପଡ଼ିଛି ସେଠି। ସେପଟେ ବୁଲିକିନା ତଳା ପାଖକୁ ଯିବା। ତଳା ପାଖକୁ ଯାଇକିନା ସେଇଠି ସାର ବାପାଙ୍କ ଦେବା ପକାଇବା ପାଇଁ। ଆମେ ଆସି ପହଞ୍ଚି ଯାଇଛୁ ଆମ ତଳା ପାଖରେ। ଦେଖ ଏଇ ଅବିକା ଧାନ ଯେଉଁ ହବା ପୂର୍ବରୁ ତଳାଟା ହେଇଥାଏ, ତଳା ପାଖରେ ଆମେ ପହଞ୍ଚି ସାରିଛୁ। ତଳା ବହୁତ ସୁନ୍ଦର ଭାବରେ ହେଇଛି, ଆପଣମାନେ ଏଠି ଦେଖିପାରୁଥିବେ। ଏଇ ଆମର ସେପଟେ ବାପା ଆସୁଛନ୍ତି, ବାପାଙ୍କୁ ନେଇକି ଦେବା ଆମେ ଏବେ ସାର। ବାପା ସାର ମିକ୍ସ କରିକିନା ପକାଇବେ। ଏବେ ଆମେ ସାର ବ୍ୟାଗରେ ଆଣିଥିଲୁ 2ଟା ଜରି ଛାଣିଆ ଛୋଟ ଛୋଟ, ଯାହା ମାଧ୍ୟମରେ ଏବେ ଆମେ ତା ଉପରେ ସାରଟାକୁ ପକାଇକି ଭଲ ଭାବରେ ମିକ୍ସ କରିବା। ବାପା ଏବେ ଜରି ଛାଣିଆ ରଖିଦେଲେ, ତେବେ ଆମେ ସାରଟିକୁ କାଢ଼ି। ଇଏ ହେଇ ଆମର ଗୋଟେ ସାର କାଢ଼ିଦେଲୁ। ୟାର ନାଁ ହେଉଛି ୟୁରିଆ। ଇଏ ଦେଖିବାକୁ ଚିନି ଆକୃତି ପରି, ଏଇଟା ଯେମିତି ଦେଖାଯାଉଥିବ ଚିନି ଭଳି। ଏଇଟା ହେଉଛି ୟୁରିଆ, ପୁରା ଚିନି ମଞ୍ଜି ଭଳିଆ ଦେଖାଯାଉଛି। ଏପଟ ଜରି ଛାଣି ଖୋଲିଦେବା। ଏଠି ବି ଆମର ଆହୁରି 2ଟା ସାର ଅଛି। ଇଏ ଯେଉଁ ଅବିକା ଗ୍ରୀନ୍ କଲର୍ ପଲିଥିନ୍ରେ ଅବିକା କାଢ଼ିଦେଲେ, ଇଏ ହେଉଛି ଆମର ଥିମେଟ୍। ଅବିକା ଥିମେଟ୍ ଆପଣମାନଙ୍କୁ ଦେଖାଇ ଦେଉଛି। ସର୍ବପ୍ରଥମେ ଅବିକା 3ଟା ସାରକୁ ଆମେ ଢାଳିବା ଗୋଟେ ଜାଗାରେ। ଢାଳି ସାରିଲା ପରେ ତାକୁ ଆମେ ଭଲ ଭାବରେ ମିକ୍ସ କରିବା। ମିକ୍ସ କରିସାରିଲା ପରେ ଯାଇକିନା ତାକୁ ଆମେ ପକାଇବା। ଏବେ ଆମେ କାଢ଼ିଦେବା DAP ସାର। DAP ସାର ଦେଖିପାରୁଥିବେ କୁକୁଡ଼ା ଦାନା ଯେମିତି ଦେଖାଯାଏ, ଇଏ ସାରଟି ସେମିତି ଦେଖିବାକୁ ପ୍ରାୟ ଦେଖିପାରୁଥିବେ। ଅବିକା ଆମେ DAP କାଢ଼ିଦେଲୁ। କାଢ଼ି ସାରିଲା ପରେ ଏବେ ଆମେ ତାକୁ ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ ଏବେ ମିକ୍ସ କରିବାର ପ୍ରକ୍ରିୟା ଏମିତି ଗୋଟେ ହାତ ମାଧ୍ୟମରେ ତାକୁ ତଳ ଉପର କରିବା, ସେ ମିକ୍ସ ହେଇଯିବ। ଅବିକା ସେ ଫାଇନାଲି ମିକ୍ସ ହେଇସାରିଛି। ଅବିକା ଆମେ ତାକୁ ଗୋଟେ ବାଲ୍ଟି ମାଧ୍ୟମରେ ତାକୁ ସାରଟିକୁ ଫାଷ୍ଟ ପୁରେଇଦେବା। ଆମେ ଯେଉଁ ଏବେ ଘରୁ ବାଲ୍ଟି ଆଣିଥିଲୁ, ସେଇ ବାଲ୍ଟି ସାହାଯ୍ୟରେ ଏବେ ଆମେ ଧୀରେ ଧୀରେ ଅବିକା ସାରଟିକୁ ଏବେ ସମ୍ପୂର୍ଣ୍ଣ ଭାବରେ ଆମେ ଏବେ ପୁରେଇ ସାରିଛୁ। ସାରଟିକୁ ବାଲ୍ଟିରେ ଆଣି ସାରିଲା ପରେ ଏବେ ବାପା ବିଲରେ ସାର ପକାଇବା କାମ ଆରମ୍ଭ କରିଦେଇଛନ୍ତି। ଧୀରେ ଧୀରେ ଅବିକା ବିଲରେ ସାର ପକା ଚାଲିଛି। ବିଲ ଆଉ କାହିଁ, ବିଲ ଆଉ ନାହିଁ, ବୁଝିଲୁ। ଯୋଉଠି ଚାଷ ନାହିଁ ସେଠି କିଛି ବାସ ନାହିଁ। ବିଲର ପରିମାଣ ଏବେ ବହୁତ କମି ଯାଉଛି। ଏବେ ସବୁଆଡେ ତ ପ୍ଲାଣ୍ଟ କରିସାରିଲେଣି। କୋଉଠି ବିଲ ପାଖର କୋଉଠି ମାଟି ପକେଇ ଦେଇକି ଘର କରିଦେଲେଣି। ଚାଷ ବହୁତ କମିଗଲାଣି। ଚାଷ ଯଦି ନ ରହିବ, ଆମ ପେଟକୁ ଦାନା ବି ମିଳିବା ବହୁତ କଷ୍ଟକର ହେଇଯିବ। ସେଥିପାଇଁ କୁହାଯାଏ ଚାଷ ନାହିଁ ତ ବାସ ନାହିଁ। ଦେଖିପାରୁଥିବେ ଏଠି ଆମର ଗୋଟେ ବିଲ ଅଛି, ଏପଟେ ପ୍ଲାଣ୍ଟ, ଆଗରେ ପ୍ଲାଣ୍ଟ, ସେପଟେ ପ୍ଲାଣ୍ଟ। କେବଳ ଗୋଟେ ବିଲ ଆମର ଅଛି। ଏପଟେ ଗୋଟେ ପଦି ହେଇଛି, ମାଟି ପଡିଯାଇଛି, କିଏ ସାୟଦ ବୋଧେ ଘର କରିବ, ନ ନାଇଁ ପରିବା ଚାଷ କରିବ। ସବୁ ଚାଷୀ ଭାଇ ମାନଙ୍କୁ ବିନମ୍ର ଅନୁରୋଧ,
କି ଯେଉଁମାନଙ୍କର ଚାଷ ଜମି ଖଣ୍ଡେ ଖଣ୍ଡେ ଅଛି ଚାଷ କରନ୍ତୁ, କାରଣ ଆଗକୁ ଏମିତି ଗୋଟେ ସମୟ ଆସିବ ଯେଉଁଥିରେ କି ଦରଦାମ ବହୁତ ବୃଦ୍ଧି ରହିବ। ଆଉ ଆପଣ ସେତେବେଳେ ଚାହିଁଲେ ବି ତୁମ ଚାଷ ଜମିକୁ ଯେଉଁ ପ୍ଲାଣ୍ଟ କରିଦେଉଛ ସେତେବେଳେ ଚାଷ ଜମି କରିପାରିବନି। ଏତିକି ମୋର ଅନୁରୋଧ କି ଭାଇମାନେ, ଯଦି ଖଣ୍ଡେ ଖଣ୍ଡେ ତୁମର ଚାଷ ଜମି ଅଛି, ଚାଷ ଜମିରେ ଧାନ ଚାଷ କରନ୍ତୁ, ପରିବା ଚାଷ କରନ୍ତୁ, ଯାହାହେଲେ କିଛି ନା କିଛି କରନ୍ତୁ, ଯେଉଁଥିରେ ଆପଣମାନଙ୍କୁ ଆଗକୁ ଆଉ ଆପଣଙ୍କ ପରିବାରକୁ ବି ବହୁତ ହେଲ୍ପଫୁଲ୍ ହେବ। କହୁଛନ୍ତି କୌଣସି ଚାଷ ଜମିରୁ ମିଳୁଛି ତ ସେ ଚାଷ ଜମିକୁ ତୁମେ ପ୍ଲାଣ୍ଟ କରିଦିଅ, ପଇସା ଅଧିକା ହେବ, ମାଛ ଫାଛ ମିଳିବ। ତ ଆମେ ମନା କଲୁ ନା ନା, ଥରେ ଚାଷ ଜମି ଖୋଳା ହେଇସାରିଲା ପରେ ଚାଷ ଜମି ଆମର ଆଉ ଫେରି ପାଇବୁନି। ଆମେ ଥରେ ପୋଖରୀ ଖୋଳା ହେଇସାରିଲା ପରେ ତାକୁ କୋଉଠି କେତେ ମାଟି ପାଣି ବି ଦରକାର। ସେଇଥିପାଇଁ ବିନମ୍ର ଅନୁରୋଧ ଭାଇ, ଏମିତି ଚାଷ ଜମିକୁ ବାର ବାର ମାଟି ଖୋଳନ୍ତୁ ନାହିଁ, ଯେଉଁଥିରେ ତୁମର କିଛିଟା ଫାଇଦା ପାଇଁ ପୁଣି ଭବିଷ୍ୟତରେ ପୁଣି ବହୁତ ତୁମର ଲସ୍ ପଡ଼ିବ। ସେଥିପାଇଁ ଚାଷ କରନ୍ତୁ ଭାଇ, ଚାଷ ଶାନ୍ତି କି ଶାନ୍ତି ନାହିଁ। 6 ମାସରୁ ଭାଇ ତୁମେ 3 ମାସ ଯଦି କଷ୍ଟ କରିବ, ବର୍ଷ ସାରା ବସିକି ଖାଇବ। ଚାଷ ଜମି ଗୋଟେ ଏମିତିଆ ଜମିଟେ। ରହୁଛୁ ଭାଇ, ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ବାପା ବି ଗାଈ ସାର ପକେଇ ସାରିଲେଣି, ଏବେ ଆମେ ଘରକୁ ଯିବା। ସାର ଆମେ ନେଇକି ଆସିଥିଲୁ, ତ ପୁଣି ରହୁଛୁ ଭାଇ, ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ସେପର୍ଯ୍ୟନ୍ତ ରହୁଛୁ, ଜୟ ଜଗନ୍ନାଥ।